ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର କି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି କି ଆଜି ଆପଣଙ୍କର 16 ତାରିଖ ଆସିବାର ଥିଲା, ବଟ୍ ଆଜି ଆପଣଙ୍କର ଫର୍ଷ୍ଟ ସେମିଷ୍ଟର ରେଜଲ୍ଟ ରହିଛି, ସେଇଟା ଆପଣଙ୍କର ବର୍ତ୍ତମାନ ଆଉଟ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି କେତେ ପରସେଣ୍ଟ ଆପଣଙ୍କର ଏପିୟର କରିଥିଲେ, କେତେ ଆପଣଙ୍କର ପାସ୍ କରିଛନ୍ତି, ପାସ୍ ପରସେଣ୍ଟେଜ୍ କେତେ ଆଣ୍ଡ ଫେଲ୍ କେତେ ହେଇଛନ୍ତି, ସବୁ ଜିନିଷ ଆଜି ଆମେ ଡିଟେଲ୍ସରେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ସର୍ଟ ଭିଡ଼ିଓ ରହିବ। ଆଉ କେତେବେଳେ ଆପଣମାନେ ଚେକ୍ କରିବେ, କେମିତି ଚେକ୍ କରିବେ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିରେ ଲାଷ୍ଟ ଯାଏଁ ରୁହନ୍ତୁ ପିଲାମାନେ। କିଛିଟା ଏମିତି ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଯେଉଁଟା ଆପଣମାନଙ୍କୁ ହେଲ୍ପ କରିବ। ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଦେଖି ସାରିଥିବେ ଅଲରେଡ଼ି, ଏଇ ଯେଉଁ ଆପଣଙ୍କର ନୋଟିସ୍ଟି ଆସିଛି ପିଲାମାନେ, ଆପଣଙ୍କର ଆଜି ଆସିଛି, ଏଇଟା ଆପଣଙ୍କର ପହଞ୍ଚିଛି। ତ ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ନୁହେଁ କି? ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ଏପିୟର କରିଥିଲେ ପିଲାମାନେ, ଟିକେ ଧ୍ୟାନ ସେ ଦେଖିବେ, ଏପିୟର କରିଥିଲେ ଆପଣଙ୍କର ପିଲାମାନେ, ବୁଝିପାରୁଛନ୍ତି? ଆଉ ପାସ୍ କରିଥିଲେ, ତ ତାର ପାସ୍ ପରସେଣ୍ଟେଜ୍ କ'ଣ, ସବୁ ଜିନିଷ ଆପଣଙ୍କର ବାହାରି ଯାଇଛି। ତ ଗୋଟେ ଗୋଟେ କରି ଆମେ ସବୁ ଜିନିଷ ଦେଖିବା। ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେଉଁ ଆପଣଙ୍କର ପିଲା କେତେ ଏପିୟର କରିଥିଲେ। ପିଲା କରିଥିଲେ ଆପଣଙ୍କର 6985, ମାନେ 6985 ଜଣ ପିଲାମାନେ ଏପିୟର କରିଥିଲେ ଆପଣଙ୍କର ଫର୍ଷ୍ଟ ସେମିଷ୍ଟର ଏଏନ୍ୟୁର ଏକ୍ଜାମ୍। ଠିକ୍ ଅଛି? ପାସ୍ ହେଇଛନ୍ତି 5870 ଜଣ। ମାନେ ଜଷ୍ଟ ଇମାଜିନ୍ କରନ୍ତୁ ଆପଣମାନେ, ମାନେ କେତେ ପିଲାଙ୍କର ବ୍ୟାକ୍ ଲାଗିଛି। ଆପଣମାନେ ଜଷ୍ଟ ମାନେ ଗୋଟେ ଏଷ୍ଟିମେଟ୍ କରିବା, ଯଦି ଆମେ ଧର ଧରିବା 7000 ପିଲା ଦେଇଛନ୍ତି ଗୋଟେ ଧର ହାରାହାରି, ତ ସେଥିରୁ ଟୋଟାଲ୍ ଉପରେ ପିଲାମାନେ 1115 ଜଣ ଯଦି ଆମେ ଫେଲ୍ କରେଇ ଦେଉଛେ, ଦେନ୍ ଆମର ବାହାରୁଛନ୍ତି ଆପଣଙ୍କର 5870। ମାନେ ବୁଝିପାରୁଛନ୍ତି ତ? ମାନେ 1115 ଜଣ ପିଲା, ମାନେ 1000 ଉପରେ, 1100 ଉପରେ ପିଲା ଆପଣଙ୍କର ଫେଲ୍ ହେଇଛନ୍ତି ପିଲାମାନେ, ଯେଉଁଟା ଆମେ ବ୍ୟାକ୍ ଆପଣ କହିବା, ବ୍ୟାକ୍ ପେପର୍ ଦେବେ, ତ ଫେଲ୍ ହେଇଯାଇଛନ୍ତି ଅଲରେଡ଼ି। ତ ମାନେ 7000ରୁ 1000 ଉପରେ ଆପଣଙ୍କର ବ୍ୟାକ୍ ଲାଗୁଛି। ବୁଝିପାରୁଛନ୍ତି ତ କେତେ ବହୁତ ପିଲାମାନେ ଖତରନାକ ଜିନିଷ ଇଏ? ତେଣୁ ମୋର କହିବାର କଥା ଏଇଟା, ଆପଣଙ୍କର ପରସେଣ୍ଟେଜ୍ ବି ଯଦି ଆପଣଙ୍କର 84%, ତା ମାନେ ଭାବନ୍ତୁ 15% ଏଭବ୍ ଆପଣଙ୍କର ପିଲାଙ୍କର ବ୍ୟାକ୍ ଲାଗିଯାଉଛି। ଏଇଟା ରହୁଛି ପ୍ରୋବ୍ଲେମ୍ ଏଏନ୍ୟୁର। ତେଣୁ ଆଶା କରିବି ଆପଣମାନଙ୍କ ରେଜଲ୍ଟ ଭଲ ହେଇଥାଉ। ରେଜଲ୍ଟ କେତେବେଳେ ଆସିବ, ସେଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଏଇଠି ଆପଣଙ୍କର ସବୁ ଜିନିଷ ଦେଇଦେଇଛି। Last date to apply for revaluation, revaluation ପାଇଁ ଆପଣଙ୍କର ଡେଟ୍ ଦେଇଦେଇଛି 29/6, ମାନେ 29 ଜୁନ୍ରୁ ଆପଣମାନେ ଆପ୍ଲାଏ ଷ୍ଟାର୍ଟ କରିପାରିବେ। ଆଉ ଆପଣଙ୍କର ଯେଉଁ କୋଅର୍ଡ଼ିନେଟର ବା ପିଜି, ଛାଡ଼ନ୍ତୁ କି ଦରକାର ନାହିଁ। ଆଉ ପର୍ ସବଜେକ୍ଟ ଫିସ୍, ଯଦି ଗୋଟେ ସବଜେକ୍ଟରେ ଆପଣ ରିଭାଲୁଏସନ୍ ପାଇଁ ଆପ୍ଲାଏ କରୁଛନ୍ତି, 1860। ଆଉ ଯଦି ଆପଣମାନେ ପର୍ସନାଲ୍ ଭେରିଫିକେସନ୍ ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 2190 ଟଙ୍କା ଆପଣଙ୍କର ପଡ଼ିବ। ବୁଝିପାରିଲେ? ଏତିକି ଜିନିଷ, ଆଉ କିଛି ନାହିଁ। ତ ବର୍ତ୍ତମାନ ଆମେ କଥା ହେବା କେତେବେଳେ ଆପଣଙ୍କର ରେଜଲ୍ଟ ଆଉଟ୍ ହେବ। ପିଲାମାନଙ୍କ ମନରେ ଡାଉଟ୍ ତ ଏଇ ଗୋଟେ କି କେତେବେଳେ ଆମର ରେଜଲ୍ଟ ଆଉଟ୍ ହେବ। ମୁଁ କହି ରଖେ, ଆପଣଙ୍କର ରେଜଲ୍ଟ ଆପଣଙ୍କର ଗତକାଲି, ମିନ୍ସ ଆଜି ହେଉଛି ଆପଣଙ୍କର 17 ତାରିଖ, କାଲି ଆପଣଙ୍କର 18/6/26, ମାନେ ଆମେ ଜୁନ୍ 18 କହିପାରିବା। ଆପଣଙ୍କର ଦିନ 11ଟାରୁ ଆପଣଙ୍କର 12ଟା ଭିତରେ, 12ଟା ଭିତରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଅଛି। ଯେତେ ଜଲ୍ଦି ଲିଙ୍କ୍ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ତ ସେୟାର କରିହେବନି, ତ ଆଉ ଭିଡ଼ିଓ ବି କରିବାରେ ପିଲାମାନେ ଟିକେ ଲେଟ୍ ହେଇଯାଉଛି। ତେଣୁ ଆପଣମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆମର ଯେଉଁ ଅଛି, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନରେ, ସେଇ ଜାଗାରେ ହିଁ ମୁଁ ପଠେଇବି। ବୁଝିପାରିଲେ? ସେଇ ଜାଗାରୁ ଆପଣମାନେ ଡାଇରେକ୍ଟ ଇନଫର୍ମେସନ୍ ପାଇଯିବେ। ଛାଡ଼ନ୍ତୁ, ସେ କଥା ନାହିଁ ଆମର ବେଶୀ କିଛି। ବର୍ତ୍ତମାନ ଆମେ କଥା ହେବା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଯେଉଁ ବ୍ୟାକ୍ ଲାଗିଛି, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ କି? ବୁଝିପାରିଲେ? ତେଣୁ ମୁଁ ଯଦି କହିବି, ଏଇଟା ହେଉଛି ସ୍ୱାଭାବିକ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଏତିକି ହେଉଛି ଆପଣଙ୍କର ବ୍ୟାକ୍ ଲାଗେ। ପ୍ରିଭିୟସ୍ ଇୟର୍ ଦେଖନ୍ତୁ କି ଆପଣମାନେ ଯେତେ ପ୍ରିଭିୟସ୍ ଇୟର୍ରେ ଦେଖିବେ, ଆପଣଙ୍କର ଏଇ ଜିନିଷ ଆପଣମାନେ ପାଇବେ। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ। ମନେକର ଆପଣଙ୍କର ରେଜଲ୍ଟ ଲିଙ୍କ୍ ଆସିଗଲା, ମୁଁ ଆପଣମାନେ ଦେଖାଇ ଦେଉଛି। ତ ଏଇଟା ହେଉଛି ଆପଣଙ୍କର ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍, ଯେଉଁଟା ଆପଣଙ୍କର 2024 ବ୍ୟାଚ୍ର ପିଲାମାନଙ୍କ ପାଇଁ। ସେମାନଙ୍କର କେମିତି କ'ଣ ରେଜଲ୍ଟ ବାହାରିଥିଲା, ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ଏଇ ଟାଇପ୍ରେ ଆପଣମାନେ ଯେତେବେଳେ ଲିଙ୍କ୍ରେ କ୍ଲିକ୍ କରିବେ, ଏମିତି ଆସିଯିବ। ହଲ୍ ଟିକେଟ୍ ନମ୍ବର ଦେଇଦେବେ, ଆପଣଙ୍କର କ୍ୟାପଚା ଯାହା ଦେଇଛି, ଏଇ ଜାଗାରେ ଦେଖିକି ତାକୁ ଫିଲ୍ଅପ୍ କରିଦେଲେ, ଦେନ୍ ସବମିଟ୍ ବଟନ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ରେଜଲ୍ଟ ଆପଣଙ୍କ ଆଗକୁ ପଳେଇ ଆସିବ। ବୁଝିପାରିଲେ? ଆଉ ମନେ ରଖିଥିବେ, ଆପଣମାନେ ଜାଣିଛନ୍ତି SGPA, ଏଇ CGPA, ଏଇ ଜିନିଷରେ ଆପଣଙ୍କର ଗ୍ରେଡ୍ ଜିନିଷ ଚାଲୁଛି ଆପଣଙ୍କର ବର୍ତ୍ତମାନ। ତେଣୁ ସେ ପାଇଁ ୱରିଡ୍ ହେବେନି। ଫାର୍ଷ୍ଟ ଏତିକି ଭଗବାନଙ୍କୁ ଡାକନ୍ତୁ କି ଆପଣମାନେ ପାସ୍ ହେଇଯାଇଥାନ୍ତୁ, କାରଣ 15% ପିଲା ଫେଲ୍ ହେଇଛନ୍ତି, ମାନେ ତା ଭିତରେ ଆପଣ ବି ରହିପାରନ୍ତି, ଯେମିତି ୱାଇଭିର ହେଲା ଆପଣମାନେ ଦେଖିଛନ୍ତି। ତେଣୁ ସେ ଜିନିଷ ନ ହଉ, ସମସ୍ତେ ବହୁତ ଭଲ ରେଜଲ୍ଟ ରଖନ୍ତୁ। ଆଉ ଆଶା କରିବି ଯେମିତି ଆପଣମାନେ ସେଇ ଭୁଲ, ଯେଉଁ ଭୁଲ ଆପଣମାନେ ଶିଖିବେ, ସେଇଟା ସେକେଣ୍ଡ ସେମିଷ୍ଟାରରେ ଯେମିତି ପୁନରାବୃତ୍ତି ନ ହୁଏ। ଠିକ୍ ଅଛି? ତ ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ହେଇଥିବ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ହ୍ୱାଟ୍ସଅପ୍ ଯେଉଁ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଠିକ୍ ଅଛି? ଜୟ ଜଗନ୍ନାଥ।